ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ୍ ଏନ୍ଫୋର୍ସମେଣ୍ଟର ରିଭ୍ୟୁ ହୋଇଛି। ଏବେ ପର୍ଯ୍ୟନ୍ତ କୋଭିଡ୍ ଏନ୍ଫୋର୍ସମେଣ୍ଟ ସାଟିସ୍ଫାକ୍ଟ୍ରି ଅଛି। ଦୁଇ ଜିଲ୍ଲାରେ ପୁଲିସ୍ ଭଲ କାମ କରୁଛନ୍ତି, ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ୍ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ, ପୁଲିସ ସାଙ୍ଗେ ଶାସନ ସାଙ୍ଗେ ଖୁବ୍ ଭଲ ସାହାଯ୍ୟ କରନ୍ତୁ। ଟୋଟାଲ 7 ପ୍ଲାଟୁନ୍ ଫୋର୍ସ ବାଲେଶ୍ୱରରେ ଅଛନ୍ତି, 4 ପ୍ଲାଟୁନ୍ ଫୋର୍ସ ମୟୂରଭଞ୍ଜରେ ଅଛନ୍ତି। ଏକ୍ସଟ୍ରା ଅଫିସର୍ସର ଡିପ୍ଲୟମେଣ୍ଟ କରାହେଇଛି, 27 ଅଫିସର୍ସ ଆସିକରି ଜଏନ୍ କରିଛନ୍ତି ବାଲେଶ୍ୱରରେ ଆଉ ସେଇ ନମ୍ବରରେ ମୟୂରଭଞ୍ଜରେ। ୱେଷ୍ଟ ବେଙ୍ଗଲ ବର୍ଡ଼ର ଉପରେ ଦୁଇଟା ମେନ୍ ଆମର ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମସୋଡ଼ା ଆଉ ଚକ୍ସୁଲିଆପଦାରେ ଆମର ବର୍ଡ଼ର ଚେକ୍ସକୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 ଡିଫରେଣ୍ଟ ପୋଷ୍ଟ ଇନ୍ ବାଲେଶ୍ୱର ଅନ୍ ୱେଷ୍ଟ ବେଙ୍ଗଲ ବର୍ଡ଼ର, ଏହା ଉପରେ ଆମର କଡ଼ା ଚେକିଂ ଅଭିଯାନ ଆରମ୍ଭ କରାହେଇଛି। ମାସ୍କ ୟୁସେଜ୍ ଆଉ ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସରେ ଯେଉଁମାନେ ଭାଇଲେଟର୍ସ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନକୁ ଫର୍ଦର ଇଣ୍ଟେନ୍ସିଫାଇ କରାହେଇଛି। ଏସବୁର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ COVID-19 ସିଚୁଏସନ୍ରେ ଆମେ ଇଫେକ୍ଟିଭଲି ଟ୍ୟାକଲ୍ କରିପାରିବା ଆଉ ତାକୁ ରୋକିପାରିବା। କିଛି ଗଳାବାଟ ଖୋଲା ରହିଛି, ଲୋକ ପ୍ରବେଶ କରୁଛନ୍ତି ପଶ୍ଚିମବଙ୍ଗରୁ, ତା ପାଇଁ ଆମର ମୋବାଇଲ ଚେକ୍ସ ଆଉ ମୋବାଇଲ ଭେହିକୁଲାର ପେଟ୍ରୋଲିଂ ଆରେଞ୍ଜମେଣ୍ଟ ମଧ୍ୟ କରାହେଇଛି, ସେ ମାଧ୍ୟମରେ ଆମେ ତାକୁ କଣ୍ଟ୍ରୋଲ କରିବା।